ଦେଖନ୍ତୁ କଂଗ୍ରେସ ଆମର ଗ୍ରାଣ୍ଡ ଓଲ୍ଡ ପାର୍ଟି ଯିଏ ସ୍ୱାଧୀନତା ସଂଗ୍ରାମରୁ ନେଇକି ଆଜି ପର୍ଯ୍ୟନ୍ତ ଆମ ଦେଶ ପାଇଁ କାମ କରିକି ଆସୁଛି। କଂଗ୍ରେସ ବିନା ଦେଶର ଉନ୍ନତି ନାହିଁ, ଏଇ ଜିନିଷଟା ପ୍ରୁଭ ହେଲା। ଲୋକମାନେ ଯେଉଁ ଥମ୍ପିଂ ମେଜରିଟିରେ ନରେନ୍ଦ୍ର ମୋଦିକୁ ଦେଇଥିଲେ, ଦେଖିଲେଣି କି କ'ଣ କ'ଣ ଅସୁବିଧା ହେଉଛି। ଯେଉଁଟା ହ୍ୟୁମାନ୍ ଭାଲ୍ୟୁ ଅଛି ତାକୁ କେହି ସମ୍ମାନ କରୁନାହାନ୍ତି। ସେଇଥିପାଇଁ କଂଗ୍ରେସ ରିୟୁନାଇଟେଡ୍ ହୋଇକି ରିଅର୍ଗାନାଇଜ୍ ହେବା ଦରକାର, ସେଇଥିରେ ହିଁ ଦେଶର ଉନ୍ନତି ଅଛି। ଆମେ ଦେଖନ୍ତୁ CLP ଆମ ମିଟିଂ ବସିଥିଲା, ସେଇଥିରେ ଆମେ ହାଇକମାଣ୍ଡକୁ ଆପ୍ରାଇଜ୍ କରିଛୁ କେଉଁଟା ଆମର ଲୁଫଲ୍ସ ରହିଲା, କେଉଁ ଜାଗା ଆମର କମଜୋରି ରହିଲା, ତାକୁ ଆମେ ଆଡ୍ରେସ୍ କରିବା ଦରକାର। ଆଉ ଯେଉଁଟା ଟ୍ରୁଥ୍ ଗ୍ରାଉଣ୍ଡ ରିଆଲିଟି ସେଇଟା ମାନିକି ନ୍ୟାସନାଲ୍ ଲେଭେଲ୍ରେ ଆମେ କିଛି ଗୋଟେ ଡିସ୍କସ୍ ନକଲେ ହେବନି। ନାଇଁ, ତୃଣମୂଳ ସ୍ତରରୁ କେମିତି ସଂଗଠନକୁ ମଜବୁତ କରାଯିବା ସେଇ ଜିନିଷଟା କହୁଛି। PCC ଚେଞ୍ଜ ହେବ ନ ହେବ ସେଇଟା ହାଇକମାଣ୍ଡର ଡିସିଜନ୍, ସେଇଟା ଲୋକଙ୍କ ଡିସିଜନ୍। ଆମେ କେମିତି କଂଗ୍ରେସ ମଜବୁତ ହେବ ସେଇ ବିଷୟରେ ଲେଖିକି ଜଣାଯାଇଛି।